ନମସ୍ତେ ଶ୍ରୀମାନ୍ ନିଲେଶ ବିକ୍ରମଶେ ଅଧ୍ୟକ୍ଷ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଚାଟାର୍ଡ଼ ଆକାଉଣ୍ଟାଣ୍ଟ ଅଫ୍ ଇଣ୍ଡିଆର ସମସ୍ତ ପଦାଧିକାରୀ ଅର୍ଥମନ୍ତ୍ରୀ ଶ୍ରୀ ଅରୁଣ ଜେଟ୍ଲୀ କେନ୍ଦ୍ରମନ୍ତ୍ରୀ ପରିଷଦର ମୋର ସମସ୍ତ ସାଥୀ ବନ୍ଧୁ ଏଠାରେ ଏବଂ ସାରା ଦେଶର ପାଖାପାଖି ଦୁଇଶହ ସ୍ଥାନରେ ଉପସ୍ଥିତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କ୍ଷେତ୍ରର ସମସ୍ତ ମହାନୁଭବ ରାଜ୍ୟଗୁଡ଼ିକରେ ଉପସ୍ଥିତ ସମସ୍ତ ଆଦରଣୀୟ ମୁଖ୍ୟମନ୍ତ୍ରୀ ଆପଣ ସମସ୍ତଙ୍କୁ ଦିଲ୍ଲୀରେ ବର୍ଷା ମଧ୍ୟରେ ଏହି ଉନ୍ମାଦନା ଏବଂ ଉତ୍ସାହ ସହ ମୋର ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଆଜିର ଶୁଭ ଅବସରରେ ଯେଉଁମାନଙ୍କୁ ସମ୍ମାନିତ କରାଯାଇଛି ଆଜି ଏହି ସଭାଗୃହରେ ଏବଂ ଦେଶର ଭିନ୍ନ ଭିନ୍ନ ସ୍ଥାନରେ ଏତେ ବଡ଼ ସଂଖ୍ୟାରେ ଆପଣମାନେ ଉପସ୍ଥିତ ଅଛନ୍ତି ଉଦ୍ୟୋଗ ଏବଂ ବ୍ୟବସାୟ ସହିତ ଜଡ଼ିତ ମହାନୁଭବ ଟିଭି ଦେଖୁଥିବା ଏବଂ ରେଡ଼ିଓ ଶୁଣୁଥିବା ସମସ୍ତ ଦେଶବାସୀ ଯୁବକ ବନ୍ଧୁ ଭାଇ ଓ ଭଉଣୀମାନେ ଆଜି ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଫ୍ ଇଣ୍ଡିଆର ପ୍ରତିଷ୍ଠା ଦିବସ ମୋ ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା ଆଜି ଏହା ଏକ ଶୁଭ ସଂଯୋଗ ଯେ ଆଜିଠାରୁ ହିଁ ଆପଣଙ୍କ ପ୍ରତିଷ୍ଠା ଦିବସ ଏବଂ ଭାରତର ଆର୍ଥିକ ଜଗତରେ ଏକ ନୂଆ ଯାତ୍ରାର ଆରମ୍ଭ ଦିବସ ଆଜିଠାରୁ ଭାରତରେ ଜିଏସ୍ଟି ଅର୍ଥାତ୍ ଗୁଡ୍ ଆଣ୍ଡ ସିମ୍ପଲ୍ ଟ୍ୟାକ୍ସର ଆରମ୍ଭ ମଧ୍ୟ ହୋଇଛି ମୋ ପାଇଁ ଏହା ଖୁସିର କଥା ଯେ ଏହି ଐତିହାସିକ ଅବସରରେ ମୁଁ ଆପଣମାନଙ୍କ ଗହଣରେ ଉପସ୍ଥିତ ଅଛି ଏହା ମୋ ପାଇଁ ସୌଭାଗ୍ୟର ବିଷୟ ଯୁବକଗଣ ଚାଟାର୍ଡ଼ ଆକାଉଣ୍ଟାଣ୍ଟ କ୍ଷେତ୍ର ସହିତ ଅନେକ ବର୍ଷ ଧରି ଯୋଡ଼ି ହୋଇ ରହିଥିବା ସମସ୍ତ ମହାନୁଭବ ଆପଣଙ୍କୁ ଦେଶର ସଂସଦ ଏକ ପବିତ୍ର ଅଧିକାର ଦେଇଛି ସେଇଠି ଖାତାରେ ଠିକ୍କୁ ଠିକ୍ ଏବଂ ଭୁଲକୁ ଭୁଲ ବୋଲି ପ୍ରାମାଣିକତା ଦେବାର ଅଡ଼ିଟ୍ କରିବାର ଏହି ଅଧିକାର କେବଳ ଏବଂ କେବଳ ଆପଣଙ୍କ ପାଖରେ ରହିଛି ଯେପରି ଡାକ୍ତର ସମାଜର ଏବଂ ବ୍ୟକ୍ତିର ଶାରୀରିକ ସ୍ୱାସ୍ଥ୍ୟର ଚିନ୍ତା କରିଥାନ୍ତି ସେହିପରି ଆପଣଙ୍କ ଉପରେ ସମାଜର ଆର୍ଥିକ ସ୍ୱାସ୍ଥ୍ୟର ଉତ୍ତର ଦାୟିତ୍ୱ ରହିଛି ଏବଂ କୌଣସି ଡାକ୍ତର ଏପରି ନଥିବେ ଯେ ସେମାନେ ଲୋକଙ୍କୁ କହୁଥିବେ ଏହା ଖାଅ ନାହିଁ ତାହା ଖାଅ ନାହିଁ ଏପରି କର ସେପରି କର କାରଣ ଆପଣ ଅସୁସ୍ଥ ହୋଇଯିବେ ଏବଂ ମୋର ଆମଦାନୀ ବଢ଼ିଯିବ ଡାକ୍ତର ଜାଣିଥାନ୍ତି ଯେ କେହି ରୋଗୀ ହେଲେ ହିଁ ତାଙ୍କ ଜୀବିକା ଚାଲିବ ତଥାପି ଡାକ୍ତର କହିଥାଏ ଯେ ଆପଣ ସୁସ୍ଥ ରହିବା ଲାଗି ଏହା କରିବ ଏହି ଅନୁପାନ ଖାଇବ ଜଗି ରଖି ଚଳିବ ମୋ ସାଥୀଗଣ ସମାଜର ଆର୍ଥିକ ବ୍ୟବସ୍ଥା ସୁସ୍ଥ ରହୁ ସେଥିରେ ଭୁଲ ଜିନିଷ ପ୍ରବେଶ ନ କରୁ ଏହା ଆପଣମାନେ ଦେଖିଥାନ୍ତି ଆପଣମାନେ ଦେଶର ଅର୍ଥତନ୍ତ୍ରର ଏକ ବଡ଼ ସ୍ତମ୍ଭ ଏବଂ ସେଥିପାଇଁ ଆପଣମାନଙ୍କ ଗହଣକୁ ଆସିବା ମୋ ପାଇଁ ମଧ୍ୟ ଏକ ଶିକ୍ଷା ଏବଂ ଦୀକ୍ଷା ଗ୍ରହଣ କରିବାର ଅବସର ସାରା ବିଶ୍ୱରେ ଭାରତର ଚାଟାର୍ଡ ଆକାଉଣ୍ଟାଣ୍ଟମାନଙ୍କର ବୁଦ୍ଧିମତା ଏବଂ ଚମତ୍କାର ଆର୍ଥିକ କୌଶଳ ପ୍ରସିଦ୍ଧି ଲାଭ କରିଛି ଆଜି ମୋତେ ସୁଯୋଗ ମିଳିଛି ଯେ ନୂଆ ଚାଟାର୍ଡ ଆକାଉଣ୍ଟାନ୍ସି କୋର୍ସ ପାଠ୍ୟ ଖସଡ଼ାର ଆରମ୍ଭ କରିବା ଲାଗି ଆପଣଙ୍କର ଡାଇନାମିକ୍ କୋର୍ସ ଏବଂ ପରୀକ୍ଷାର ସତ୍ୟନିଷ୍ଠତା ହିଁ ଏହାର ପରିଚୟ ମୁଁ ଆଶା କରୁଛି ଯେ ନୂଆ କୋର୍ସ ଏହି ବୃତ୍ତିକୁ ଆସୁଥିବା ନୂଆ ଲୋକଙ୍କର ଆର୍ଥିକ ଦକ୍ଷତା ବା ସାମର୍ଥ୍ୟକୁ ଆହୁରି ମଜବୁତ କରିବ ଏବଂ ମୁଁ ଏବେ ମୋର ଇନ୍ଷ୍ଟିଚ୍ୟୁସନ୍ ଏବଂ ମାନବ ସମ୍ବଳ ବିକାଶରେ ଯେଉଁ ଗ୍ଲୋବାଲ୍ ବେଞ୍ଚମାର୍କ ରହିଛି ବୈଷୟିକ ଆବଶ୍ୟକତା ରହିଛି ତାହାର ଅନୁରୂପ ଆମ ମାନବ ସମ୍ବଳକୁ ବିକଶିତ କରିବା ଦିଗରେ ଆମକୁ ଲଗାତାର ଡାଇନାମିକ୍ ବ୍ୟବସ୍ଥା ବିକଶିତ କରିବାକୁ ହେବ ଆମ କୋର୍ସରେ ଏକାଉଣ୍ଟସ୍ କ୍ଷେତ୍ରରେ ଟେକ୍ନୋଲୋଜି ବିଷୟ କିପରି ଅଣାଯିବ ଆମର କେତେଜଣ ଚାର୍ଟାର୍ଡ଼ ନ୍ୟୁଟ୍ରାଲ୍ ଫାର୍ମ ଟେକ୍ନୋଲୋଜିରେ କ'ଣ ଇନୋଭେସନ୍ କରାଯିବ ଆକାଉଣ୍ଟାଣ୍ଟ ଫିଲ୍ଡ ଇନୋଭେସନ୍ ନୂଆ ନୂଆ ସଫ୍ଟୱେର୍ରେ ମଧ୍ୟ ଏକ ବଡ଼ ମାର୍କେଟ୍ ଆପଣଙ୍କୁ ଅପେକ୍ଷା କରିଛି প্রিয় সাথীগণ আম চারি পুরুষার্থ কথা চর্চা করা যাইছি। ধর্ম অর্থ কাম মোক্ষ আপন কেবে ভাবি যে যেভাবে ধর্ম এবং মোক্ষর চর্চা কু মুনি সাষি আসি যাতে সেই তুলনায় অর্থ জগতর কারবার আপনার হাতের সেই সমান রয়েছে এবং সেপা যদি আপন মু অর্থ জগতর ঋষি মুনি কেবি তাহলে ভুল হব না ଯେତେ ମହତ୍ଵ ସେହି ଋଷିମାନଙ୍କର ରହିଛି ଯେଉଁମାନେ ମୁଖ୍ୟର ମାର୍ଗ ଦେଖାଇଛନ୍ତି ସେତିକି ମହତ୍ତ୍ୱ ମାନବ ଜୀବନରେ ଅର୍ଥ ବ୍ୟବସ୍ଥାରେ ଆପଣମାନଙ୍କର ମାର୍ଗଦର୍ଶନରେ ରହିଛି ଅର୍ଥର ଠିକ୍ ଆଚରଣ କ'ଣ କେଉଁ ମାର୍ଗ ଠିକ୍ ସେହି ମାର୍ଗ ଦେଖାଇବା ଦାୟିତ୍ୱ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଫିଲ୍ଡ ସହ ଜଡ଼ିତ ପ୍ରତ୍ୟେକ ଛୋଟ ବଡ଼ ଲୋକଙ୍କର ରହିଛି ମୋର ପ୍ରିୟ ସାଥୀଗଣ ଯେଉଁ ସ୍ନେହ ମୋତେ ଆପଣମାନେ ଦେଖାଇଛନ୍ତି ଯେପରି ଆପଣମାନେ ମୋର ଉତ୍ସାହ ବଢ଼ାଇଛନ୍ତି ଏହା ଆପଣଙ୍କର ସ୍ନେହ ଯାହା ମୋତେ ଆଜି ମନ ଖୋଲି କିଛି କହିବା ଲାଗି ପ୍ରେରଣା ଯୋଗାଉଛି ମୋର ଏବଂ ଆପଣଙ୍କର ଦେଶଭକ୍ତିର କୌଣସି ଅଭାବ ନାହିଁ ମୁଁ ଯେତିକି ଦେଶକୁ ଆଗକୁ ନେବା ଲାଗି ଚାହୁଁଛି ଆପଣମାନେ ମଧ୍ୟ ଏହି ଦେଶକୁ ଆଗକୁ ନେବାକୁ ଚାହୁଁଛନ୍ତି କିନ୍ତୁ କେତେକ ବାସ୍ତବତା ରହିଛି ଯାହା କେବେ କେବେ ଚିନ୍ତା କରିବା ଲାଗି ବାଧ୍ୟ କରିଥାଏ ଆପଣମାନେ ଯେଉଁ ପୁରୁଣା ଅଭିଜ୍ଞତା ସମ୍ପନ୍ନ ଲୋକମାନେ ଅଛନ୍ତି ତାଙ୍କଠାରୁ ଶୁଣିଥିବେ ଯେ ଯଦି କୌଣସି ଘରେ ନିଆଁ ଲାଗିଯାଏ ପରିବାର ସମ୍ପୂର୍ଣ୍ଣ ସମ୍ପତ୍ତି ପୋଡ଼ିଯାଏ କହନ୍ତି ଯେ ସେହି ପରିବାରର ସ୍ୱପୁରୁଷାର୍ଥ ଦ୍ୱାରା ଖୁବ୍ ଶୀଘ୍ର ପୁଣି ଥରେ ଉଠି ଛିଡ଼ା ହୋଇଯାଏ କଷ୍ଟ ହୋଇଥାଏ କେବେ କେବେ କିନ୍ତୁ ସେମାନେ ପୁଣି ଥରେ ଉଠି ନିଜ କାରବାର ଆରମ୍ଭ କରି ନେଇଥାନ୍ତି ସମୟ ଥାଉ ଥାଉ ସଙ୍କଟରୁ ବାହାରି ଆସିଥାନ୍ତି କିନ୍ତୁ ଆମର ବୟୋଜ୍ୟେଷ୍ଠ ଲୋକମାନେ କହିଥାନ୍ତି ନିଆଁ ଲାଗିବା ପରେ ଘର ଠିଆ କରିବାକୁ ହେଲେ ପରିବାର ଟିକସ ଦେଇଥାଏ କିନ୍ତୁ ପରିବାର କୌଣସି ସଦସ୍ୟ ଯଦି ଚୋରି କରିବାର ଅଭ୍ୟାସ ରଖିଥାଏ ତା'ହେଲେ ପରିବାର କେବେ ଉଠି ଛିଡ଼ା ହୋଇପାରିନଥାଏ ଭାଇ ଓ ଭଉଣୀମାନେ ପୂରା ପରିବାର ଚୋରି କରିନଥାଏ ପରିବାରର ଜଣେ ଅଧେ ସଦସ୍ୟ ପରିବାରର ନିୟମ ମଝିରେ ମଝିରେ ଭାଙ୍ଗି ଦେଇଥାନ୍ତି ଯାହାଦ୍ୱାରା ପୂରା ପରିବାର ସମାପ୍ତ ହୋଇଯାଇଥାଏ ତାହାକୁ ଠିକ୍ କରୁଥିବା ମୋର ସାଥୀଗଣ ଏପରି କୌଣସି ଦେଶ ବଡ଼ ବଡ଼ ସଙ୍କଟରୁ ନିଜକୁ ଉଦ୍ଧାର କରିପାରିଥାଏ ବନ୍ୟା ହେଉ ଭୂକମ୍ପ ହେଉ କୌଣସି ସଙ୍କଟ ଆସୁ ଦେଶର ଜନତା ଜନାଦନଙ୍କଠାରେ ସାମର୍ଥ୍ୟ ଥିଲେ ଶାସନ ବ୍ୟବସ୍ଥା ଓ ଜନତା ମିଶି ସଙ୍କଟରୁ ବାହାରକୁ ବାହାରି ଆସିଥାନ୍ତି କିନ୍ତୁ ସେହି ଦେଶରେ କିଛି ଲୋକ ଚୋରି କରିବାର ଅଭ୍ୟାସ ରଖିଥିଲେ ଯେପରି ପରିବାର ଉଠି ଛିଡ଼ା ହୋଇପାରିନଥାଏ ସେପରି ସେହି ଦେଶ ସେହି ସମାଜ ମଧ୍ୟ ଉଠି ଛିଡ଼ା ହୋଇପାରିନଥାଏ ସାରା ସ୍ୱପ୍ନ ଭାଙ୍ଗି ଯାଇଥାଏ ବିକାଶ ଅଟକି ଯାଇଥାଏ କିଛି ମାତ୍ର ଲୋକ ଥାନ୍ତି ଯେଉଁମାନେ ଏହି ପ୍ରଗତିକୁ ଅଟକାଇବାର କାମ ଚାଲିଥାନ୍ତି ଏପରି ଲୋକଙ୍କ ବିରୋଧରେ ସରକାର ଗତ ତିନିବର୍ଷ ମଧ୍ୟରେ ଅନେକ କଠୋର ପଦକ୍ଷେପ ନେଇଛନ୍ତି ନୂଆ ଆଇନ ପ୍ରଣୟନ କରିଛନ୍ତି ପୁରୁଣା ଆଇନକୁ ଆହୁରି କଠୋର କରାଯାଇଛି କେତେକ ରାଷ୍ଟ୍ର ସହିତ ବୁଝାମଣା କରାଯାଇଛି ପୁରୁଣା ଯେଉଁ ବୁଝାମଣା ଥିଲା ସେଥିରେ ପରିବର୍ତ୍ତନ କରାଯାଇଛି ବିଦେଶରେ କଳାଧନ ବିରୋଧରେ କାର୍ଯ୍ୟାନୁଷ୍ଠାନର କ'ଣ ପ୍ରଭାବ ପଡ଼ିଛି ତାହାର ପ୍ରମାଣ ସୁଇସ୍ ବ୍ୟାଙ୍କର ସଦ୍ୟ ତଥ୍ୟରୁ ଜଣାପଡ଼ିଯାଉଛି ସୁଇସ୍ ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ଭାରତୀୟଙ୍କର ଦ୍ୱାରା ଜମାରାଶି ଏବେ ସବୁଠାରୁ କମ୍ ରେକର୍ଡ଼ ସ୍ତରରେ ପହଞ୍ଚିଛି ତିନିବର୍ଷ ପୂର୍ବେ ସୁଇସ୍ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ଉଣେଇଶହ ସତାଅଶୀ ମସିହାରେ କୌଣସି ଦେଶର ଲୋକେ କେତେ ଟଙ୍କା ସେଠାରେ ଜମା କରୁଛନ୍ତି ଗତବର୍ଷ ଯେଉଁ ରିପୋର୍ଟ ଏବେ ପ୍ରକାଶ ପାଇଛି ସେଥିରେ ଥିବା ତଥ୍ୟ ମୁତାବକ ଭାରତୀୟଙ୍କର ଯେଉଁ ଟଙ୍କା ଜମା ରହିଛି ସେଥିରେ ନୂଆ ନୁହେଁ ପୁରୁଣା ସେଥିରେ ପଇଁଚାଳିଶ ପ୍ରତିଶତ ହ୍ରାସ ଦେଖାଦେଇଛି ଦୁଇହଜାର ଚଉଦର ଯେଉଁଦିନ ମୋତେ ଆପଣ କାମ ଦେଇଥିଲେ ସେହିଦିନଠାରୁ ଦୁଇହଜାର ଚଉଦଠାରୁ ହିଁ ହ୍ରାସର ପର୍ଯ୍ୟାୟ ଆରମ୍ଭ ହୋଇଛି ଏବଂ ତାହା ଆହୁରି ଦ୍ରୁତ ହୋଇଛି ଆହୁରି ଆପଣମାନେ ଜାଣି ଦୁଃଖୀ ଏବଂ ଆଶ୍ଚର୍ଯ୍ୟ ହେବେ ଯେ ଦୁଇହଜାର ତେରର ସୁଇସ୍ ବ୍ୟାଙ୍କ ରେକର୍ଡ଼ କହୁଛି ବୟାଳିଶ ପ୍ରତିଶତ ବୃଦ୍ଧି ଥିଲା ଭାଇ ଓ ଭଉଣୀମାନେ ଏବେଠାରୁ ଦୁଇ ବର୍ଷ ପରେ ଯେତେବେଳେ ସୁଇଜରଲ୍ୟାଣ୍ଡର ରିଅଲ୍ ଟାଇମ୍ ଡାଟା ମିଳିବ ସେତେବେଳେ ବିଦେଶରେ କଳାଧନ ଜମା କରୁଥିବା ଲୋକଙ୍କର ସମସ୍ୟା ଆହୁରି ବଢ଼ିବାକୁ ଲାଗିବ ଆପଣଙ୍କର ଟଙ୍କା ସେହି ଯୋଗ୍ୟ ହୋଇନଥିବ ମୋର ବିଶ୍ୱାସ ରହିଛି କିନ୍ତୁ ଆପଣଙ୍କ ପ୍ରତି ମୋର ଏତେ ସ୍ନେହ ରହିଛି ମୁଁ କହୁଛି ସେମାନଙ୍କ କାନରେ କହିଦିଅନ୍ତୁ ସାଥିଗଣ ମୁଁ ଦେଶରେ ଏକ ପ୍ରକାର ସ୍ୱଚ୍ଛତା ଅଭିଯାନ ମଧ୍ୟ ଚଳାଉଛି ଏବଂ ଅନ୍ୟପଟେ ଅର୍ଥ ବ୍ୟବସ୍ଥାରେ ସ୍ୱଚ୍ଛତା ଅଭିଯାନ ମଧ୍ୟ ଚଳାଇଛି ଏହି ଦେଶରେ ଆଠ ନଭେମ୍ବର ଆପଣଙ୍କୁ ଭଲ ଭାବେ ମନେ ରହିଥିବ ବିମୁଦ୍ରିକରଣର ନିଷ୍ପତ୍ତି ମଧ୍ୟ କଳାଧନ ଏବଂ ଭ୍ରଷ୍ଟାଚାର ବିରୋଧରେ ଏକ ବହୁତ ବଡ଼ ପଦକ୍ଷେପ ଥିଲା ଏବଂ ମୁଁ ଶୁଣିଛି ସତ କି ମିଛ ଆପଣମାନେ ଜାଣିଥିବେ ଏହା ମୁଁ ଶୁଣିଛି ଯେ ଆଠ ନଭେମ୍ବର ପରେ ଆପଣମାନଙ୍କୁ ଅଧିକ କାମ କରିବାକୁ ପଡ଼ିଛି ଆପଣମାନଙ୍କୁ ଏତେ କାମ କରିବାକୁ ପଡ଼ିଛି ଯେ ଆପଣ ସାରା କ୍ୟାରିୟରରେ ସୁଦ୍ଧା ଏତେ କାମ କରିନଥିବେ ମୁଁ ଶୁଣିଛି ବହୁତ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ପେସାର ଲୋକ ଦୀପାବଳିର ଛୁଟି କଟାଇବାକୁ ଯାଇଥିଲେ ହୋଟେଲ ବୁକ୍ ଥିଲା ଟଙ୍କା ଦେଇ ସାରିଥିଲେ କିନ୍ତୁ ସବୁକିଛି ବାତିଲ କରି ଫେରିଆସିଲେ ଶୁଣିବାକୁ ମିଳିଥିଲା ଯେ କିଛି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ସାରା ରାତି ଅଫିସ୍ ଚଳାଉଥିଲେ ତେବେ ମୁଁ ଜାଣିନାହିଁ ଯେ ଫେରିବା ପରେ ଆପଣ କେଉଁ କାମ କରିଛନ୍ତି ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି ଦେଶ ପାଇଁ କରିଛନ୍ତି ନା ଗ୍ରାହକଙ୍କ ପାଇଁ କରିଛନ୍ତି କିନ୍ତୁ ନିଶ୍ଚିତ ଭାବେ କରିଛନ୍ତି ସାଥୀଗଣ କଳାଧନ ବିରୋଧରେ ଏହି ସଫେଇ ଅଭିଯାନ ସମୟରେ ପ୍ରଥମ ଥର କିଛି କଥା ଆପଣଙ୍କର ଆଗରେ ଉପସ୍ଥାପନ କରିବାକୁ ଚାହୁଁଛି କାରଣ আপনার সেই কথার শক্তি ঠিকভাবে বুঝিপারে সরকার ব্যাঙ্কগুড়ে যে টঙ্কা জমা হয়েছে, তার ডাটা মাইনিং পাই এক বহ বড় ব্যবস্থা ঠিয়া করেছেন লগাতার ডাটা মাইনি চালছি কেউঠু টাকা আসিলা কেউঠি জমা হলা কেউঠিক গলা কিপর আসিলা আঠ নভেম্বর পরে কো হল বহুত কিছু চালছি এই যে ডাটা মাইনিং চালছি এবার আমি কাহকু ধর পচরা উচরা করেনু କେବଳ ତଥ୍ୟର ଅଧ୍ୟୟନ କରିଛୁ ମୋର ପ୍ରିୟ ସାଥୀଗଣ ମୁଁ ପୂର୍ବରୁ କହିଛି ଆପଣଙ୍କର ଦେଶଭକ୍ତି ମୋର ଦେଶଭକ୍ତିଠାରୁ କେବେ ହେଲେ କମ୍ ନୁହେଁ କିନ୍ତୁ ଆପଣ ଦେଖନ୍ତୁ ମୁଁ ଆଜି ପ୍ରଥମ ଥର ପାଇଁ ଏସବୁ କଥା କହୁଛି ଦେଶ ଏହାକୁ ଶୁଣି ଆଶ୍ଚର୍ଯ୍ୟରେ ପଡ଼ିବ ତିନିଲକ୍ଷରୁ ଅଧିକ କମ୍ପାନୀ ପଞ୍ଜିକୃତ କମ୍ପାନୀ ଭଳି ସମ୍ମୁଖକୁ ଦେଖାଯାଉଛନ୍ତି ଯେଉଁମାନଙ୍କର କାରବାର ସନ୍ଦେହ ଘେରରେ ରହିଛି ପ୍ରଶ୍ନର ଘେରରେ ସେମାନଙ୍କ ଉପରେ ପ୍ରଶ୍ନ ଚିହ୍ନ ଛିଡ଼ା ହୋଇଛି ଏବଂ ଏହି ଯେତେ ଡାଟା ମାଇନିଂ ହୋଇଛି ସେଥିରେ ଯଥେଷ୍ଟ ମାଇନିଂ ବା ଖନ ବାକି ଅଛି ଏହା ତିନିଲକ୍ଷରୁ କେଉଁ ଆଡ଼କୁ ବଢ଼ିବ ମୁଁ କହିପାରିବିନି ଏବଂ ଯେତେବେଳେ ଏଗୁଡ଼ିକର ଯାଞ୍ଚ ଆରମ୍ଭ ହୋଇଥିଲା କେତେକ ଗମ୍ଭୀର ବିଷୟ ପଦାକୁ ଆସିଥିଲା ଏହି ତଥ୍ୟ ମୁଁ କହୁଛି ବୋଧହୁଏ ଏହା ସରକାରଙ୍କର ଚିନ୍ତାଧାରା କ'ଣ ରାଜନେତାଙ୍କର ଦମ୍ କେତେ ତାହାର ଏକ ପରିଚୟ ମିଳିଯିବ ଗୋଟିଏ ପୂରା ସରକାର ପୂରା ମିଡ଼ିଆ ବ୍ୟବସାୟ ଜଗତ ସମସ୍ତଙ୍କର ଧ୍ୟାନ ତିରିଶ ତାରିଖ ରାତି ବାରଟା ବେଳେ କ'ଣ ହେବ ତାହା ଉପରେ ଥିଲା ଏକ ଜୁଲାଇରେ କ'ଣ ହେବ ତାହା ଉପରେ ଥିଲା ଅଡ଼ଚାଳିଶ ଘଣ୍ଟା ପୂର୍ବରୁ ଏକଲକ୍ଷ କମ୍ପାନୀକୁ ଗୋଟିଏ ଝଟ୍କାରେ ହତାହତ କରିଦିଆଗଲା ରେଜିଷ୍ଟ୍ରାର୍ ଅଫ୍ କମ୍ପାନୀଜ୍ରୁ ଏମାନଙ୍କର ନାମ ହଟାଇ ଦିଆଗଲା ଏହା ସାଧାରଣ ନିଷ୍ପତ୍ତି ନଥିଲା ବନ୍ଧୁଗଣ ରାଜନୀତି ଦୃଷ୍ଟିରୁ ହିସାବ କିତାବ୍ କରୁଥିବା ଲୋକମାନେ ଏପରି ନିଷ୍ପତ୍ତି ନେଇପାରିବେନି ରାଷ୍ଟ୍ରହିତ ପାଇଁ ବଞ୍ଚୁଥିବା ଲୋକେ ଏପରି ନିଷ୍ପତ୍ତି ନେଇପାରିବେ ଏକ ଲକ୍ଷ କମ୍ପାନୀକୁ ଏକ ଝଟ୍କାରେ ଶେଷ କରିବାର ଶକ୍ତି ଦେଶଭକ୍ତିର ପ୍ରେରଣାରୁ ଆସିଥାଏ ଯେଉଁମାନେ ଗରିବଙ୍କୁ ଲୁଟିଛନ୍ତି ସେମାନଙ୍କୁ ଗରିବଙ୍କୁ ଫେରାଇବାକୁ ହେବ ଏହା ବ୍ୟତୀତ ସରକାର ସଇଁତିରିଶ ହଜାର ଅଠତିରିଶ ହଜାରରୁ ଅଧିକ ସେଲ୍ କମ୍ପାନୀ ବା ଖୋଳ କମ୍ପାନୀଗୁଡ଼ିକର ଚିହ୍ନଟ କରିସାରିଲେଣି ଯେଉଁମାନଙ୍କୁ କଳାଧନ ଲୁଚାଇବା ଚାଲାଣ କରିବା ଜଣା ନାହିଁ କ'ଣ କ'ଣ କରୁଛନ୍ତି ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ନିଆଯାଉଛି ଆଇନ ଭାଙ୍ଗୁଥିବା କମ୍ପାନୀଗୁଡ଼ିକ ବିରୋଧରେ ଆଗାମୀ ଦିନରେ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ମୁଁ ଜାଣିଛି ଯେ କଳାଧନ ବିରୋଧରେ ଏକ କାର୍ଯ୍ୟାନୁଷ୍ଠାନରେ ନକଲି କମ୍ପାନୀଗୁଡ଼ିକୁ ଶେଷ କରିବା ଦ୍ୱାରା ଯେଉଁ ରାଜନୈତିକ ଦଳର କେତେ କ୍ଷତି ହେବ ତାହା ମୁଁ ଭଲ ଭାବରେ ଜାଣିଛି କିନ୍ତୁ କାହାକୁ ନା କାହାକୁ ଦେଶ ପାଇଁ ଏହି ନିଷ୍ପତ୍ତି ତ ନେବାକୁ ହେବ ଚାଟାର୍ଡ ଆକାଉଣ୍ଟାଣ୍ଟ କ୍ଷେତ୍ରର ମୋର ସାଥୀଗଣ ଆଜି ମୁଁ ଆପଣମାନଙ୍କ ନିକଟକୁ ଆସିଛି ପ୍ରତିଷ୍ଠା ଦିବସରେ ଆସିଛି ମୁଁ ଆପଣମାନଙ୍କୁ ନିବେଦନ କରୁଛି ଭୁଲକୁ ଠିକ୍ କରିବାର ଶକ୍ତି ଯାହା ହାତରେ ରହିଛି ବିମୁଦ୍ରିକରଣ ପରେ ଜଣେ କେହି ତ ଥିବ ଯେ ଏସବୁ ଖୋଳ କମ୍ପାନୀକୁ ସହାୟତା କରିଛି ସେହି ଚୋର ଲୁଟେରା କମ୍ପାନୀ କେହି ନା କେହି ଆର୍ଥିକ ଡାକ୍ତରଙ୍କ ପାଖକୁ ସାହାଯ୍ୟ ପାଇଁ ନିଶ୍ଚିନ୍ତ ଯାଇଥିବେ ମୁଁ ସମ୍ପୂର୍ଣ୍ଣ ଭାବେ ଜାଣିଛି ଯେ ଆପଣମାନଙ୍କ ମଧ୍ୟରୁ କାହା ପାଖକୁ ଆସିନଥିବେ କିନ୍ତୁ କେଉଁଠିକି ହେଲେ ତ ଯାଇଥିବେ ଯାହା ପାଖକୁ ଯାଇଛନ୍ତି କ'ଣ ସେମାନଙ୍କୁ ଚିହ୍ନିବାକୁ ପଡ଼ିବ ଯେଉଁମାନେ ଏପରି ଲୋକଙ୍କର ଆଙ୍ଗୁଳି ଧରିଛନ୍ତି ଯେଉଁମାନେ ଏପରି ଲୋକଙ୍କୁ ସାହାରା ଦେଇଛନ୍ତି ଯେଉଁମାନେ ଏପରି ଲୋକଙ୍କୁ ରାସ୍ତା ଦେଖାଇଛନ୍ତି କ'ଣ ଆପଣମାନଙ୍କ ପକ୍ଷେ ଲୋକଙ୍କ ଭିତରେ ବସିଥିବା ସେପରି ଲୋକଙ୍କୁ ଧରିବାର ଦାୟିତ୍ୱ ନୁହେଁ ସେମାନଙ୍କୁ ଟିକିଏ ସାଇଡ଼୍ କରିବାର ଆବଶ୍ୟକତା ରହିଛି ନା ନାହିଁ ସାଥିଗଣ ମୋତେ କୁହାଯାଇଛି ଯେ ଆମ ଦେଶରେ ଦୁଇ ଲକ୍ଷ ତେସ୍ତୋରି ହଜାରରୁ ଅଧିକ ଚାଟାର୍ଡ଼ ଆକାଉଣ୍ଟାଣ୍ଟ ଅଛନ୍ତି ଆପଣଙ୍କ ସହିତ ଆର୍ଟିକଲଡ ଆସିଷ୍ଟାଣ୍ଟ ମଧ୍ୟ ରହିଛନ୍ତି ଏବଂ ସେମାନଙ୍କର ସଂଖ୍ୟା ମଧ୍ୟ ପାଖାପାଖି ଦୁଇ ଲକ୍ଷ ହେବ ଏବଂ ଯଦି ଆମେ ସମସ୍ତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆର୍ଟିକଲଡ ଆସିଷ୍ଟାଣ୍ଟ ଆପଣଙ୍କର ସ୍ୱଚ୍ଛ ସୁଧାର କର୍ମଚାରୀ ଏ ସମସ୍ତଙ୍କୁ ମିଶାଇବା ତାହେଲେ ମୁଁ ଅନୁମାନ କରିପାରୁଛି ଯେ ଏହି ସଂଖ୍ୟା ଆଠ ଲକ୍ଷରୁ ମଧ୍ୟ ଅଧିକ ହେବ ଆପଣଙ୍କର ପରିବାର ଏ କ୍ଷେତ୍ରର ପରିବାର ଆଠ ଲକ୍ଷରୁ ଅଧିକ ଅର୍ଥାତ୍ କେବଳ ଆପଣଙ୍କ ପେସାରେ ଏବେ ମୁଁ ଆପଣଙ୍କ ସମ୍ମୁଖରେ କେତେକ ତଥ୍ୟ ରଖୁଛି କାରଣ ଆପଣ ତଥ୍ୟର କଥା ଖୁବ୍ ଶୀଘ୍ର ବୁଝିଯାଆନ୍ତି ଏବଂ ବୁଝାଇ ମଧ୍ୟ ଦେଇଥାନ୍ତି ଆମ ଦେଶରେ ଦୁଇ କୋଟିରୁ ଅଧିକ ଇଞ୍ଜିନିୟର ଏବଂ ମ୍ୟାନେଜମେଣ୍ଟ ଗ୍ରାଜୁଏଟ୍ ଥିବା ଅନୁମାନ କରାଯାଉଛି ଆଠ ଲକ୍ଷରୁ ଅଧିକ ଡାକ୍ତର ମଧ୍ୟ ରହିଛନ୍ତି ଅର୍ଥାତ୍ ଯାହାକୁ କ୍ରିମ୍ ପେସା ବୋଲି ଗ୍ରହଣ କରାଯାଉଛି ବହୁତ ସମ୍ମାନର ସହ ଦେଖାଯାଉଛି ସେପରି ଲୋକଙ୍କର ସଂଖ୍ୟା ଆମ ଦେଶରେ କୋଟି କୋଟି ରହିଛି ଯଦି ଦେଶର ତମାମ ସହରରେ ନିର୍ମାଣ ହୋଇଥିବା ବଡ଼ ବଡ଼ ଭବ୍ୟ ଘରକୁ ଯୋଡ଼ାଯାଏ ତାହେଲେ ସେଗୁଡ଼ିକର ସଂଖ୍ୟା ମଧ୍ୟ କୋଟି କୋଟି ହେବ କେବଳ ସେତିକି ନୁହେଁ ଏକ ତଥ୍ୟ ଆହୁରି ମଧ୍ୟ ରହିଛି ଯେ ଗତବର୍ଷ ଭାରତରୁ ବିଦେଶକୁ ବୁଲିବାକୁ ଯାଉଥିବା ଲୋକଙ୍କର ସଂଖ୍ୟା ଦୁଇ କୋଟି ଅଠର ଲକ୍ଷ ଯେଉଁମାନେ ବିଦେଶରେ ବୁଲିବାକୁ ଯାଇଥିଲେ ଏହି ତଥ୍ୟ ଜାଣି ଏବେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଏହାପରେ ମଧ୍ୟ ଏପରି କେଉଁ କାରଣ ରହିଛି ଯେ ଆମ ଦେଶରେ ମାତ୍ର ବତିଶ ଲକ୍ଷ ଲୋକ ହିଁ ଏହା କହିଥାନ୍ତି ଯେ ସେମାନଙ୍କର ଆୟ ସେମାନଙ୍କର ଟିକସରେ ଦଶଲକ୍ଷରୁ ଅଧିକ ଦର୍ଶାଯାଇଛି ଆପଣମାନଙ୍କ ମଧ୍ୟରୁ କେହି ଏଥିରେ ବିଶ୍ୱାସ କରିବେ କି ଭୁଲକୁ ଠିକ୍ କରୁଥିବା ମୁଁ ଆପଣମାନଙ୍କୁ ପଚାରୁଛି କ'ଣ ଏ ଦେଶରେ ବତିଶ ଲକ୍ଷ ଲୋକ ଅଛନ୍ତି ଯେଉଁମାନେ ଦଶଲକ୍ଷରୁ ଅଧିକ ରୋଜଗାର କରୁଛନ୍ତି ମୋର ପ୍ରିୟ ସାଥୀଗଣ ଏହା ଏ ଦେଶର କଠୋର ବାସ୍ତବତା ଏହି ସଂଖ୍ୟା ଦେଶର ମାତ୍ର ବତିଶ ଲକ୍ଷ ଲୋକ ନିଜ ଆମଦାନୀ ଦଶଲକ୍ଷରୁ ଅଧିକ କହିଥାନ୍ତି ମୁଁ ବୁଝିଛି ଯେ ଏମାନଙ୍କ ମଧ୍ୟରୁ ଅଧିକାଂଶ ଦେଶରେ ଯେଉଁମାନେ ଅଛନ୍ତି ବେତନରେ ଯେଉଁମାନଙ୍କର ସ୍ଥିର ଆୟ ରହିଛି ଯେଉଁମାନଙ୍କର ଦରମା ବାହାରୁଛି ସରକାରୀ ଦରମା ମିଳୁଛି ସେମାନଙ୍କ ବ୍ୟତୀତ ଦେଶରେ କିଭଳି ସ୍ଥିତି ରହିଛି ଏବଂ ସେଥିପାଇଁ ଭାଇ ଓ ଭଉଣୀମାନେ ମୁଁ ଆଉ ଅଧିକ ତଥ୍ୟ ଦେବାକୁ ଚାହୁଁନି କିନ୍ତୁ ଏଥିରୁ ଆପଣମାନେ ଜାଣିପାରିବେ ଯେ ଦେଶରେ କୋଟି କୋଟି ଗାଡ଼ି ପ୍ରତିବର୍ଷ କିଣାଯାଉଛି ଏବଂ ତଥାପି ଦେଶର ରାଜସ୍ୱରେ ନିଜର ଉତ୍ତର ଦାୟିତ୍ୱ ଭରାଯିବ ନାହିଁ ଏହାଠାରୁ ବଡ଼ ଚିନ୍ତାର ବିଷୟ ଆଉ କ'ଣ ହୋଇପାରେ ମୁଁ ଆଉ ଅଧିକ ତଥ୍ୟ ଦେବା ପରିବର୍ତ୍ତେ ଆଗକୁ ନିଜ କଥା ଆପଣଙ୍କୁ କହିବାକୁ ଚାହୁଁଛି ଯଦି ଆମର ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଭାଇ କୌଣସି ବ୍ୟକ୍ତି କିମ୍ବା ଗ୍ରାହକଙ୍କୁ ସେତେବେଳେ ଟିକସ ଦେଇଥାଏ ଯେତେବେଳେ ତାହାର ଆଖପାଖର ସମ୍ପୂର୍ଣ୍ଣ ପରିବେଶ ସକାରାତ୍ମକ ହୋଇଥିବ ତାକୁ ସଚୋଟତାର ସହିତ ଟିକସ ପରିଶୋଧ କରିବା ଲାଗି ପ୍ରେରଣା ଯୋଗାଇବ ଯଦି ସେ ଏହା ଦେଖିବ ଯେ ତାକୁ ପରାମର୍ଶ ଦେଉଥିବା ବ୍ୟକ୍ତି ବା ସଂସ୍ଥା ସଚୋଟତା ଲୁଚେଇବା ପାଇଁ କହୁଛି ତାହେଲେ ଭୁଲ ରାସ୍ତାରେ ଯିବା ଲାଗି ସେ କେବେ ହେଲେ ଡରିବ ନାହିଁ ଏବଂ ସେଥିପାଇଁ ଭୁଲ୍ ପରାମର୍ଶ ଦେବା ଲୋକଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଅତ୍ୟନ୍ତ ଆବଶ୍ୟକ ଏବଂ ସେଥିପାଇଁ ଆପଣମାନଙ୍କୁ ମଧ୍ୟ କଠୋର ପଦକ୍ଷେପ ନେବାକୁ ହେବ ସିଏ ଏପରି ଏକ ବ୍ୟବସ୍ଥା ଯେଉଁଥିରେ ମାନବ ସମ୍ବଳ ବିକାଶର କାମ ଆପଣମାନେ ହିଁ କରିଥାନ୍ତି କରିକୁଲମ୍ ଆପଣ ହିଁ କରିଥାନ୍ତି ପରୀକ୍ଷା ଆପଣ ହିଁ ପରିଚାଳନା କରିଥାନ୍ତି ନିୟମ ଆପଣ ହିଁ କରିଥାନ୍ତି ଏବଂ ଦୋଷୀକୁ ଦଣ୍ଡ ଆପଣଙ୍କର ସଂସ୍ଥା ହିଁ ଦେଇଥାଏ ଏବେ ପ୍ରଶ୍ନ ଏହା ଉଠିଥାଏ ଯେ ଭାରତର ଗଣତନ୍ତ୍ର ମନ୍ଦିରରେ ଶହେ ପଚିଶ କୋଟି ଦେଶବାସୀଙ୍କୁ ସଂସଦ ଆପଣଙ୍କୁ ଏତେ ଅଧିକାର ଦେଇଛି ତଥାପି ଏହା କ'ଣ ଯେ ଗତ ଏଗାର ବର୍ଷରେ କେବଳ ପଚିଶ ଜଣ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି କ'ଣ କେବଳ ପଚିଶ ଜଣ ଲୋକ ଗଡ଼ବଡ଼ କରିଛନ୍ତି ଏବଂ ମୁଁ ଶୁଣିଛି ଯେ ଆପଣଙ୍କର ସେଠି ଚଉଦଶହରୁ ଅଧିକ ମାମଲା ଅନେକ ବର୍ଷ ଧରି ଝୁଲି ରହିଛି ଗୋଟିଏ ଗୋଟିଏ କେସ୍ରେ ନିଷ୍ପତ୍ତି ବହୁ ବର୍ଷ ବିଳମ୍ବରେ ହେଉଛି ଏତେ ଉଚ୍ଚସ୍ତରର ପେସାଦାରଙ୍କ ପାଇଁ ମୋର ସାଥୀଗଣ କୁହନ୍ତୁ ଏହା ଚିନ୍ତାର ବିଷୟ ନୁହେଁ କି ଭାଇ ଓ ଭଉଣୀମାନେ ଦେଶର ସ୍ୱାଧୀନତା ପାଇଁ ଆନ୍ଦୋଳନ ଚାଲିଥିଲା ସ୍ୱାଧୀନତା ଆନ୍ଦୋଳନରେ ଦେଶର ଅନେକ ଯୁବକ ଫାଶୀ ଖୁଣ୍ଟରେ ଝୁଲିବାକୁ ପ୍ରସ୍ତୁତ ହୋଇଯାଇଥିଲେ ଦେଶର ଅନେକ ମହାପୁରୁଷ ନିଜ ଯୁବାବସ୍ଥା ଜେଲ୍ରେ କଟାଇ ଦେଇଥିଲେ ଦେଶର ସ୍ୱାଧୀନତା ପାଇଁ ଏବଂ ସେ ସମୟରେ ଦେଶର ବଡ଼ ବଡ଼ ପେସାଦାର ଥିଲେ ଯେଉଁମାନେ ଆଗକୁ ବଢ଼ି ସେହି ସ୍ୱାଧୀନତା ଆନ୍ଦୋଳନକୁ ଆଗେଇ ନେଲେ ତାହାର ଦାୟିତ୍ୱ ସମ୍ଭାଳିଥିଲେ ସେହିମାନେ ଯେଉଁମାନେ ପେସାଦାର ଥିଲେ ସେମାନଙ୍କ ମଧ୍ୟରୁ ଅଧିକାଂଶ ଓକିଲ ଥିଲେ ଓକିଲାତି କରୁଥିଲେ ବାରିଷ୍ଟର ଥିଲେ ସେମାନେ ବହୁତ ବଡ଼ ମାତ୍ରାରେ ସ୍ୱାଧୀନତା ଆନ୍ଦୋଳନର ନେତୃତ୍ୱ ନେଉଥିଲେ ସେମାନେ ଆଇନ ଜାଣିଥିଲେ ଆଇନ ବିରୋଧରେ ଆଇନ ରହୁଥିବାରୁ ଆଇନ ବିରୋଧରେ ଲଢ଼ିବା ତାହାର କ'ଣ ଦଣ୍ଡ ହୋଇପାରିବ ତାହା ସେମାନଙ୍କୁ ଜଣାଥିଲା ଏହା ସତ୍ତ୍ୱେ ସେ ସମୟରେ ସମ୍ପୂର୍ଣ୍ଣ ଓକିଲ जोमाकिलाति भल चाुलासम् निज ओकिलाति छाडी यो देशप्रै आगको आसिले केवल महात्मा गांधी सर्दार पटेल, डक्टर आम्बेदकर जवाहरलाल नेहरू नुहन्ति बरंग, डक्टर राजेन्द्र प्रसाद पंडित मदन मोहन मालव्य बाल्ल गङ्गाधर तिलक मोतिलाल ने श्री राजगोपा महेश चौधरी देशबन्धु चित्तरञ्जन दास सैफुद्न किच्लु भुला भाइ लाला लजपत राय ତେଜବାହାଦୁର ସପ୍ରୁ ଆସଫ ପଲ୍ଲୀ ଗୋବିନ୍ଦ ବଲ୍ଲଭ ପନ୍ତ କୈଳାଶନାଥ କାଟଜୁ କେତେ ନାମ ରହିଛି ଯେଉଁମାନେ ଦେଶ ପାଇଁ ନିଜ ଜୀବନ ବଳିଦାନ ଦେଇଥିଲେ ଯେଉଁମାନେ ଓକିଲାତି ପେସାରେ ଥିଲେ ଦେଶଭକ୍ତିରେ ପ୍ରେରିତ ହୋଇ ଦେଶର ସ୍ୱାଧୀନତା ପାଇଁ ନିଜ ଯୁବାବସ୍ଥା ସମର୍ପି ଦେଇଥିଲେ ଏମାନଙ୍କ ମଧ୍ୟରୁ ଅନେକ ନେତା ଯେଉଁମାନେ ଦେଶର ସମ୍ଭିଧାନ ନିର୍ମାଣରେ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ ଏବଂ ଭାଇ ଓ ଭଉଣୀମାନେ ଆମେ ଭୁଲିବା ଉଚିତ ନୁହେଁ ଯେ ଏହି ମହାପୁରୁଷଙ୍କ ବିନା ଦେଶର ଇତିହାସ ଅଧୁରା ସାଥୀଗ ଆଜି ଆମ ଦେଶ ଇତିହାସର ସେପରି ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ ଛିଡ଼ା ହୋଇଛି ଉଣେଇଶହ ସତଚାଳିଶରେ ସ୍ୱାଧୀନତା ପରେ ଦେଶର ରାଜନୈତିକ ଏକୀକରଣ ପରେ ଏବେ ଦେଶ ଆର୍ଥିକ ଉଦାରୀକରଣର ପର୍ଯ୍ୟାୟରେ ଏକ ନୂଆ ଯାତ୍ରା ଆରମ୍ଭ କରୁଛି ଦୁଇହଜାର ସତରର ଏହି ବର୍ଷ ଯେତେବେଳେ ୱାନ୍ ମିଶନ ୱାନ୍ ଟ୍ୟାକ୍ସ ୱାନ୍ ମାର୍କେଟ୍ର ସ୍ୱପ୍ନ ପୂରଣ ହୋଇଛି ଏହି ଐତିହାସିକ ଅବସରରେ ସବୁଠୁ ଅଧିକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନଙ୍କର ରହିଛି ଆପଣ ମୋର ଭାବନାକୁ ବୁଝନ୍ତୁ ବନ୍ଧୁଗଣ ସ୍ୱାଧୀନତାର ଆନ୍ଦୋଳନରେ ଓକିଲ ଜଗତର ଲୋକମାନେ ଓକିଲାତି କରିବା ଲୋକମାନେ ହିନ୍ଦୁସ୍ତାନର ସ୍ୱାଧୀନତା ପାଇଁ ସେମାନଙ୍କର ଅଧିକାର ପାଇଁ ନିଜ ଜୀବନ ବାଜି ଲଗାଇ ଦେଇଥିଲେ ଆଜି ସେ ସମୟ ଭଳି ଜୀବନ ବାଜି ଲଗାଇବା ଲାଗି ଆପଣଙ୍କୁ କହୁନି ଆପଣଙ୍କୁ ଜେଲ୍ର ଶିକୁଳି ପଛରେ ଯିବାର ଆବଶ୍ୟକତା ନାହିଁ ଏହି ଦେଶ ଆପଣଙ୍କର ଏହି ଦେଶର ଆଗାମୀ ଭବିଷ୍ୟତ ଆପଣଙ୍କର ସନ୍ତାନମାନଙ୍କର ଏବଂ ସେଥିପାଇଁ ନୂଆ ଯୁଗର ନେତୃତ୍ୱ ଯେପରି ସ୍ୱାଧୀନତାର ନେତୃତ୍ୱ ସେହି ଓକିଲମାନେ କରିଥିଲେ ଆଜି ଆର୍ଥିକ ବିକାଶର ନେତୃତ୍ୱ ମୋର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସେନାଙ୍କୁ କରିବାକୁ ହେବ ଆହୁରି ଆପଣମାନେ ଦେଖନ୍ତୁ ଆପଣମାନଙ୍କୁ ବାଦ୍ ଦେଇ ଆର୍ଥିକ କ୍ଷେତ୍ରରେ ଉଚ୍ଚତା ପାଇବାର ରାସ୍ତା ଅନ୍ୟ କେହି ମଜବୁତ କରିପାରିବେନି କଳାଧନକୁ ଶେଷ କରିବା ଲାଗି ଭ୍ରଷ୍ଟାଚାରକୁ ଶେଷ କରିବା ଲାଗି ଆପଣ ନିଜ କ୍ଲାଏଣ୍ଟମାନଙ୍କୁ ମୁଁ ପୁଣିଥରେ କହୁଛି ନିଜ କ୍ଲାଏଣ୍ଟମାନଙ୍କୁ ସଚୋଟତାର ରାସ୍ତାରେ ଚଳାଇବା ଲାଗି ଆପଣମାନଙ୍କୁ ଆଗକୁ ଆସି ଦାୟିତ୍ୱ ସମ୍ଭାଳିବାକୁ ପଡ଼ିବ ସାଥିଗଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନେ ଦେଶର ଅର୍ଥନୈତିକ ବ୍ୟବସ୍ଥାର ଭରସା ଯୋଗ୍ୟ ରାଜଦୂତ ହୋଇଥାନ୍ତି ଆପଣ ସରକାର ଏବଂ ଟିକସ ଦେଉଥିବା ନାଗରିକ ଏବଂ କମ୍ପାନୀଗୁଡ଼ିକ ମଧ୍ୟରେ ଇଣ୍ଟରଫେସ୍ ଭଳି କାମ କରିଥାନ୍ତି ଆପଣଙ୍କର ହସ୍ତାକ୍ଷର ଦେଶର ପ୍ରଧାନମନ୍ତ୍ରୀଙ୍କର ସେହି ଶକ୍ତି ନାହିଁ ଯେଉଁ ଶକ୍ତି ଏକ ଚାର୍ଟାର୍ଡ ଆକାଉଣ୍ଟାଣ୍ଟର ହସ୍ତାକ୍ଷରରେ ରହିଛି ଆପଣଙ୍କର ହସ୍ତାକ୍ଷରର ସତ୍ୟତା ଭରସାର ସାକ୍ଷ୍ୟ ଦେଇଥାଏ କମ୍ପାନୀ ବଡ଼ ହେଉ କିମ୍ବା ଛୋଟ ଆପଣ ଯେଉଁ ଏକାଉଣ୍ଟ ଉପରେ ଦସ୍ତଖତ କରିଥାନ୍ତି ତା ଉପରେ ସରକାର ମଧ୍ୟ ଭରସା କରିଥାନ୍ତି ଏବଂ ଦେଶର ଲୋକମାନେ ମଧ୍ୟ ଭରସା କରିଥାନ୍ତି ଆହୁରି କେତେବେଳେ ଆପଣ ଭାବିଛନ୍ତି ଯେ ଯେଉଁମାନଙ୍କର ବାଲାନ୍ସସିଟ୍ ସହିତ ଆପଣ ଠିକ୍ ଭାବେ ଯୋଡ଼ି ହୋଇଯାଇଛନ୍ତି ସେ ଏକାଉଣ୍ଟକୁ ସେହି କମ୍ପାନୀର କାରବାରକୁ ବାଲାନ୍ସସିଟ୍କୁ ଦେଖି ଫାଇଲ୍ ସେଠାରେ ଅଟକି ନଥାଏ ବନ୍ଧୁଗଣ ସେହି ଦସ୍ତଖତ ପରେ ଏକ ନୂଆ ଜୀବନର ଶୁଭାରମ୍ଭ ହୋଇଥାଏ ବନ୍ଧୁଗଣ ମୁଁ ଆଜି ସେହି ନୂଆ ଜୀବନ ଆପଣଙ୍କୁ ଦର୍ଶନ କରାଇବା ଲାଗି ଆସିଛି ଆପଣ ସେହି କମ୍ପାନୀର ଭୁଲ ଉପରେ ହସ୍ତାକ୍ଷର କରିଦେଇଛନ୍ତି ସରକାରୀ ଅଫିସ୍ ତାକୁ ଗ୍ରହଣ କରି ନେଇଛନ୍ତି କମ୍ପାନୀ ବଡ଼ ହେଲା ଆଗକୁ ବଢ଼ିଲା ଆପଣମାନେ ମଧ୍ୟ ଆଗକୁ ବଢ଼ିଲେ କଥା ଏତିକିରେ ଅଟକି ନଥାଏ ବନ୍ଧୁଗଣ ଯେତେବେଳେ ଆପଣ ସେହି କମ୍ପାନୀର ଭୁଲକୁ ଠିକ୍ କରିଥାନ୍ତି এবং যেতেবেলে সেই কোম্পানি বরণী লোকর সম্মুখক আসি থাকে সেতবে বয়স্ক মিউচুয়াল ফ্ড্রে নিজ পেনশন অর্থ লগাই থাকে কৌশি গরিব বিধবা মহিলা নিজ মাছ যাক সঞ্চয় সেয়ার মার্কেটরে যেত কৌশি কোম্পানি ঠিক রিপোর্ট দিয়ে যাই নাই তথ্যক লুচাই দিয়ে যাই এবং যেতে রহস্য খুলি থাকে বাবরে কোম্পানি বুড় নথায়। মো প্রিয় বন্ধুগণ গরীব বিধবার জীবন বুড়িযাই ସେହି ବୟସ୍କର ଜୀବନ ବର୍ବାଦ ହୋଇଯାଇଥାଏ ସେ ତ ନିଜ ସାରା ଜୀବନର ରୋଜଗାର କେବଳ ଆପଣଙ୍କର ଗୋଟିଏ ହସ୍ତାକ୍ଷର ଉପରେ ଭରସା କରି ନିବେଶ କରିଥିଲା ସେଥିପାଇଁ ମୁଁ ଆପଣମାନଙ୍କୁ ଅପିଲ୍ କରୁଛି ନିବେଦନ କରୁଛି ଆପଣମାନେ ସମସ୍ତେ ମୋର ଏଇ ଅନୁରୋଧ ଗ୍ରହଣ କରନ୍ତୁ ଯେ ହିନ୍ଦୁସ୍ତାନର ଶହେ ପଚିଶ କୋଟି ଦେଶବାସୀ ଆପଣଙ୍କର ସେହି ହସ୍ତାକ୍ଷର ଭରସାରେ ଅଛନ୍ତି ସେହି ଭରସାକୁ କେବେ ଭାଙ୍ଗିବାକୁ ଦେବେ ନାହିଁ ସେଥିରେ ଖଣ୍ଡିଆ ମଧ୍ୟ ହେବାକୁ ଦେବେନି ଯଦି ଆପଣ ନିଜ ମନ ମନ୍ଦିରରେ ଏହି ଅନୁଭବ କରିଥାନ୍ତି ଏହି ଭରସା ଭାଙ୍ଗିଲେ ତାକୁ ପୁଣି ଥରେ ଯୋଡ଼ିବା ଲାଗି ଆଗକୁ ଆସନ୍ତୁ ପଦକ୍ଷେପ ନିଅନ୍ତୁ ଦୁଇହଜାର ସତର ଜୁଲାଇ ପହିଲା ତାରିଖରେ ଆପଣଙ୍କର ପ୍ରତିଷ୍ଠା ଦିବସରେ ଆପଣଙ୍କ ପାଇଁ ନୂଆ ଅବସର ନେଇଆସିଛି ମୁଁ ଆପଣମାନଙ୍କୁ ଆମନ୍ତ୍ରଣ ଜଣାଇବାକୁ ଆସିଛି ନିଜ କାମର ମହତ୍ତ୍ୱକୁ ବୁଝନ୍ତୁ ଏହାପରେ ସେହି ହିସାବ ଅନୁଯାୟୀ ରାସ୍ତା ବାଛନ୍ତୁ ସମାଜ ଆପଣଙ୍କୁ ଗର୍ବର ସହ ଦେଖିବ ଆପଣ ନିଜେ ତା'ର ଅନୁଭୂତି ପାଇବେ ସାଥିଗଣ टिकस रिटर्न शब्द र एक भिन्न परिभाषा रही रहि मते जहाँ लागु को जो टिकस ता देशर विकास मितिहाकासमे ना नै यहाँ टिकस रिटर्न यहा दरदाम यहाँ दरदम वृद्धिको रोकिलागि गुरुत्वपूर्ण भूमिका निर्वाह गरिदारापरि कि महिला जहाँको ग्यास कनेक्सन मिलिए जि सारा जीवन काठ जाडी खाद्य प्रस्तुत गरिटार एपरी वयस्क पेन्सन मिलेएर पहिला ତା'ର ଖର୍ଚ୍ଚ ଉଠାଇବା ଲାଗି ମନା କରିଥାନ୍ତି ଏହି ଟଙ୍କାରେ ଯୁବକମାନଙ୍କୁ ସ୍ୱରୋଜଗାର ମିଳିଥାଏ ଯିଏ ସାରାଦିନ ମଜୁରୀ ଖଟିଥାଏ ତାଦ୍ୱାରା ସେ ରାତିରେ ଯାଇ ପାଠ ପଢ଼ିପାରିବ ଏହି ଟଙ୍କାରେ କୌଣସି ଗରିବ ରୋଗୀଙ୍କୁ ଶସ୍ତା ଔଷଧ ମିଳିଥାଏ ଯାହା ପାଖରେ ଚିକିତ୍ସା ପାଇଁ ଟଙ୍କା ନାହିଁ ସେ ଅସୁସ୍ଥ ହେଲେ ଛୁଟି ନେଇନଥାଏ ସେ ଅସୁସ୍ଥ ହେଲେ ସାରାଦିନ କାମ କରିଥାଏ ଯାହାଦ୍ୱାରା ସନ୍ଧ୍ୟାରେ ତା'ର ପିଲାମାନଙ୍କୁ ଭୋକରେ ଶୋଇବାକୁ ପଡ଼ିବନି ଟିକସରୁ ମିଳୁଥିବା ଟଙ୍କା ଦେଶର ବାହାଦୁର ସୈନିକଙ୍କ କାମରେ ଆସିଥାଏ ଯେଉଁମାନେ ସିମାନେ ନିଜ ଜୀବନ ବାଜି ଲଗାଇ ଆମ ସମସ୍ତଙ୍କୁ ରକ୍ଷା କରିଥାନ୍ତି ଏହି ଟଙ୍କା ସେହି ଘରେ ବିଜୁଳି ପହଞ୍ଚାଇବା କାମରେ ଲାଗିଥାଏ ଯେଉଁଠି ସ୍ୱାଧୀନତାର ସତୁରି ବର୍ଷ ପରେ ମଧ୍ୟ ବିଦ୍ୟୁତ୍ ସେବା ପହଞ୍ଚି ପାରିନାହିଁ ସେମାନଙ୍କ ଘରେ ଆଜି ପର୍ଯ୍ୟନ୍ତ ଏକ ବଲ୍ବ ମଧ୍ୟ ଜଳିନି ସେମାନେ ଅନ୍ଧାରରେ ବୁଡ଼ି ରହିଛନ୍ତି ଦେଶର ଗରିବଙ୍କୁ ସେମାନଙ୍କର ଅଧିକାର ଦେବା ଲାଗି ସାହାଯ୍ୟ କରିବା ଏହାଠାରୁ ବଡ଼ ସେବା କ'ଣ ହୋଇପାରେ ଆପଣଙ୍କର ଏକ ହସ୍ତାକ୍ଷର ଦେଶର ଗରିବମାନଙ୍କୁ ସହାୟତା କରିପାରିବ ଏହା ବୋଧହୁଏ ଆପଣ କେବେ କଳ୍ପନା କରିନଥିବେ ଦେଶର ସାଧାରଣ ଲୋକଙ୍କର ସ୍ୱପ୍ନ ପୂରଣ କରିବାରେ ଆପଣଙ୍କର ବହୁତ ବଡ଼ ଦାୟିତ୍ୱ ରହିଛି ବହୁତ ବଡ଼ ଭୂମିକା ତୁଲାଇ ପାରିବେ ଯେତେବେଳେ ଆପଣମାନେ ଦୃଢ଼ ନିଶ୍ଚୟ କରିନେବେ ଏବଂ ମୋର ପୂରା ବିଶ୍ୱାସ ଯେ ଏକ ଜୁଲାଇ ଦୁଇହଜାର ସତର ଆଇସିଆଇ ଜୀବନଯାତ୍ରାର ଏକ ମହତ୍ଵପୂର୍ଣ୍ଣ ମୋଡ଼ ହୋଇ ରହିବ ଏହା ମୋର ଆତ୍ମାର ସ୍ୱର ହେ ମୋର ବନ୍ଧୁଗଣ ଥରେ ଆପଣ ସଂକଳ୍ପ ନିଅନ୍ତୁ ମୁଁ ବିଶ୍ୱାସର ସହିତ କହିପାରେ ଯେ ଟିକସ ଚୋରି କରିବାର ସାହସ କେହି କରିପାରିବେନି ମଣିଷ ଅପରାଧ ସେତେବେଳେ କରିଥାଏ ଯେତେବେଳେ ତାକୁ ଜଣାଥାଏ ଯେ କେହି ତାକୁ ବଞ୍ଚାଇବାକୁ ରହିଛି ସାଥିଗଣ ଜିଏସ୍ଟି ଆପଣଙ୍କ ସମ୍ମୁଖରେ ରାଷ୍ଟ୍ର ନିର୍ମାଣରେ ସହଯୋଗର ଏକ ମାଧ୍ୟମ ହୋଇ ଆସିଛି ଆପଣମାନେ ଲୋକମାନଙ୍କୁ ଲୋକମାନଙ୍କ ନିକଟରେ ପହଞ୍ଚି ସେମାନଙ୍କ ସହ ଆଲୋଚନା କରନ୍ତୁ ଏବଂ ମୁଁ ଯେତେବେଳେ ଆସୁଥିଲି ନିଲେଶ ମୋତେ କହୁଥିଲେ ଯେ ବ୍ୟବସାୟୀଙ୍କର ସହାୟତା ଯେପରି ହୋଇପାରିବ ସେମାନଙ୍କୁ ଆମେ ବୁଝିବାରେ ସାହାଯ୍ୟ କରିବୁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି ମୁଁ ତାଙ୍କ ପ୍ରତି କୃତଜ୍ଞତା ବ୍ୟକ୍ତ କରୁଛି ଆପଣ ଲୋକମାନଙ୍କ ନିକଟରେ ପହଞ୍ଚନ୍ତୁ ସେମାନଙ୍କୁ ସଚେତନ କରାନ୍ତୁ ସଚୋଟତାର ମୁଖ୍ୟ ଧାରାରେ ଆସିବା ଲାଗି ପ୍ରେରଣା ଦିଅନ୍ତୁ ଏହିପରି ଚାଟାର୍ଡ଼ ଆକାଉଣ୍ଟାଣ୍ଟ କ୍ଷେତ୍ରର ଲୋକମାନଙ୍କ ପାଇଁ ନୂଆ ସୁଯୋଗ ସରକାର ଦେଇଛନ୍ତି ଏବେଠାରୁ ସେମାନଙ୍କ ପାଇଁ ପ୍ରସ୍ତୁତି କରନ୍ତୁ ବିଶେଷ କରି ଏହି ପେସାରେ ଥିବା ଯୁବବନ୍ଧୁମାନଙ୍କୁ ମୁଁ ଆହ୍ବାନ ଜଣାଉଛି ଆସନ୍ତୁ ସରକାର ଗତବର୍ଷଗୁଡ଼ିକରେ ଯେଉଁ ଆଇନ ଗୃହୀତ କରାଇଛନ୍ତି ଇନ୍ସଲଭାନ୍ସି ଏବଂ ଦେବାଳିଆ କୋଡ଼ ଏହାକୁ ସଫଳ କରିବା ଲାଗି ଠିକ୍ ଢଙ୍ଗରେ ଲାଗୁ କରିବାରେ ମଧ୍ୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କ୍ଷେତ୍ରର ଲୋକମାନଙ୍କର ବହୁତ ବଡ଼ ଭୂମିକା ରହିଛି ଏହି କୋଡ଼୍ ଅନ୍ତର୍ଗତ ଯେତେବେଳେ ବି କୌଣସି କମ୍ପାନୀ ଦେବାଳିଆ ହେବ ତାହାର ନିୟନ୍ତ୍ରଣ ଇନ୍ସଲଭାନ୍ସି ପ୍ରାକ୍ଟିସନରଙ୍କ ପାଖକୁ ଆସିବ

ନ୍ୟୁ ଇଣ୍ଡିଆ ବା ନବଭାରତ ଆମ ସମସ୍ତଙ୍କ ପରିଶ୍ରମକୁ ଅପେକ୍ଷା କରିଛି ଆପଣ ମଧ୍ୟ ଏକ ପ୍ରତିଷ୍ଠାନ ହୋଇଥିବା ଦୃଷ୍ଟିରୁ ଏକ ନୂଆ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହୋଇଥିବା ଦୃଷ୍ଟିରୁ ଏବଂ ଏହି ଦେଶର ନାଗରିକ ହୋଇଥିବା ଦୃଷ୍ଟିରୁ ମଧ୍ୟ ଦୁଇହଜାର ବାଇଶରେ ଯେତେବେଳେ ଭାରତ ସ୍ୱାଧୀନତାର ପଞ୍ଚସ୍ତରୀ ବର୍ଷ ପୂରଣ କରିବ ଆମେ ଏହି ଦେଶକୁ କିଭଳି ଦେଖିବାକୁ ଚାହିଁବା ସେପରି କରିବା ପାଇଁ ଆମେ ନିଜର ଯୋଗଦାନ ଦେବା ନିଜ ଭୂମିକା ତୁଲାଇବା ଏବଂ ଦୁଇହଜାର ବାଇଶରେ ଯେତେବେଳେ ସ୍ୱାଧୀନତାର ପଞ୍ଚସ୍ତରୀ ବର୍ଷ ପୂରଣ ହେବ ଏହାର ଠିକ୍ ଦୁଇ ବର୍ଷ ପରେ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଅଫ୍ ଇଣ୍ଡିଆର ମଧ୍ୟ ପଞ୍ଚସ୍ତରୀ ବର୍ଷ ପୂରଣ ହୋଇଯିବ ଆପଣ ଏବେଠାରୁ ପଞ୍ଚସ୍ତରୀ ବର୍ଷର କାର୍ଯ୍ୟକ୍ରମ ପାଇଁ ମଧ୍ୟ ଯୋଜନା କରନ୍ତୁ ଏହି ଅନୁଷ୍ଠାନକୁ ଏହାର ଚରିତ୍ର ଏବଂ ବୈଶିଷ୍ଟ୍ୟକୁ କେଉଁ ଉଚ୍ଚତାକୁ ନେଇଯିବାର ଅଛି ସେହି ଐତିହାସିକ ସୁଯୋଗର ପ୍ରତୀକ୍ଷା କରି ଏବେଠାରୁ ନିଜ ମାର୍ଗ ପ୍ରସ୍ତୁତ କରନ୍ତୁ ଏହା ନିଶ୍ଚିନ୍ତ କରନ୍ତୁ ଯେ ଆପଣ ଦେଶକୁ କ'ଣ ଦେବେ ଦେଶରେ ଆଶା ଆକାଂକ୍ଷାକୁ ନେଇ ବସିଥିବା କୋଟି କୋଟି ଯୁବକଙ୍କର ଭବିଷ୍ୟତ ପାଇଁ କ'ଣ କରିବେ କ'ଣ ଆପଣ ଦେଶକୁ ଏକ ପାରଦର୍ଶୀ ଏବଂ ଭ୍ରଷ୍ଟାଚାର ମୁକ୍ତ ବ୍ୟବସ୍ଥା ଦେବା ଲାଗି ସାହାଯ୍ୟ କରିପାରିବେନି କ'ଣ ଆପଣ ଏହା କହିବେ କ'ଣ ହିସାବ କିତାବ୍ ଲଗାଇବେ ଯେ ଆପଣ ଏତେ ଲୋକଙ୍କୁ ଟିକସ ଦେବାରୁ ବଞ୍ଚାଇଛନ୍ତି ନା ଏହି ହିସାବ ହେବ ଯେ ମୁଁ ଏତେ ଲୋକଙ୍କୁ ଟିକସ ଦେଇ ସଚୋଟତାର ସହିତ ଜୀବନ ବଞ୍ଚିବା ଲାଗି ପ୍ରେରଣା ଦେଇଛି ଆପଣଙ୍କୁ କରିବାର ଅଛି ଆପଣଙ୍କ ପାଇଁ ଆପଣ ନିଜ ପାଇଁ କିଛି ଲକ୍ଷ୍ୟ ଧାର୍ଯ୍ୟ କରନ୍ତୁ ଯେ କେତେ ଲୋକଙ୍କୁ ସଚୋଟତାର ସହିତ ଟିକସ ପରିଶୋଧ କରିବାର ମୁଖ୍ୟ ଧାରାକୁ ଆଣିବେ ଏହି ଲକ୍ଷ୍ୟର ତଥ୍ୟ କ'ଣ ହେବ ଆପଣଙ୍କଠାରୁ ଅଧିକ ଆଉ କିଏ କହିପାରିବ ଏ ସମ୍ପର୍କରେ ଭାବନ୍ତୁ ଯେ କିପରି ଆପଣ ନିଜ ପେସାରେ ଟେକ୍ନୋଲୋଜିର ବ୍ୟବହାର ବଢ଼ାଇବେ ଚାଟାର୍ଡ ଆକାଉଣ୍ଟାନ୍ସି କ୍ଷେତ୍ରରେ ଫରେନ୍ସିକ୍ ସାଇନ୍ସର କେତେ ବଡ଼ ଭୂମିକା ରହିଛି ତାକୁ କିଭଳି ସଯତ୍ନରେ କରାଯାଇପାରିବ ତାକୁ କିଭଳି ସମୟୋପଯୋଗୀ କରାଯାଇପାରିବ ସେ ସମ୍ବନ୍ଧିତ ଲକ୍ଷ୍ୟ ମଧ୍ୟ ସମ୍ଭବ ହେବ ଏହା ଧାର୍ଯ୍ୟ କରିବାକୁ ହେବ ବନ୍ଧୁଗଣ ଗୋଟିଏ ପଟେ ମୋ ମନରେ ଆପଣଙ୍କଠାରୁ ଆଶା ରହିଛି ଏବଂ ଆଶା ରହିବାର କାରଣ ହେଉଛି ମୋର ପୂରା ବିଶ୍ୱାସ ଯେ ଏହି ଶକ୍ତି ଆପଣଙ୍କ ନିକଟରେ ରହିଛି ଆପଣଙ୍କ ପାଖରେ ଯେଉଁ ସାମର୍ଥ୍ୟ ରହିଛି କାହିଁକି ଆପଣ ପଛରେ ଅଛନ୍ତି ମୁଁ ବୁଝିପାରୁନି ଭାଇ ବନ୍ଧୁଗଣ ବିଶ୍ୱରେ ଚାରୋଟି ବଡ଼ ଏପରି ସଂସ୍ଥା ରହିଛି ଯାହା ଅତ୍ୟନ୍ତ ପ୍ରତିଷ୍ଠିତ ଏବଂ ବଡ଼ ବଡ଼ କମ୍ପାନୀ ଏବଂ ସଂସ୍ଥା ନିଜ ଅଡ଼ିଟ୍ର କାମ ସେମାନଙ୍କୁ ଦେଇଥାନ୍ତି ଏହି କମ୍ପାନୀଗୁଡ଼ିକୁ ବିଗ୍ ଫୋର୍ କୁହାଯାଇଥାଏ ଏହି ବିଗ୍ ଫୋରରେ ଆମେ କେଉଁଠି ନାହାନ୍ତି ଆପଣଙ୍କର କ୍ଷମତା ମଧ୍ୟ ରହିଛି ଯୋଗ୍ୟତାର ଅଭାବ ନାହିଁ କ'ଣ ମୋର ସମସ୍ତ ବନ୍ଧୁଗଣ ବିଶ୍ୱରେ ହିନ୍ଦୁସ୍ଥାନକୁ ନିଜ ନାମ ଉଜ୍ଜଳ କରିବାକୁ ଅଛି ତାହେଲେ କ'ଣ ଆପଣମାନେ ସେହି ଲକ୍ଷ୍ୟ ଧାର୍ଯ୍ୟ କରିପାରିବେନି ଯେ ଦୁଇହଜାର ବାଇଶରେ ଯେତେବେଳେ ଦେଶ ସ୍ୱାଧୀନତାର পঁচতরী বর্ষ পূর্তি পালন করুব বিগ ফোর্ বিগ এক রে পরিণত করি পারিবে নি যে বিগ এক হব সেতিরে বিগ চার চার বিগ এটি মো সম্মুখে যেমন মধ্যে হয়ে থাকে বন্ধুগণ স্বপ্ন আমার বিগ রে শামিল হেবা লাগি চারোটি পড়ি আম সেমানকৰ কম্পানি সে প্রোফেসনাজম কষ্টকাম নুয়ে বিশ্বের চার্টার্ড আকাউন্টা জগতের মধ্যে আপন মান গৌৰৱৰ গাথা শুনা যাওয়া উচিত ଶେଷରେ ମୁଁ ଆପଣମାନଙ୍କୁ ଆପଣଙ୍କ କ୍ଷେତ୍ରର ସବୁଠୁ ବଡ଼ ଅର୍ଥଶାସ୍ତ୍ରୀ ଆଚାର୍ଯ୍ୟ ଚାଣକ୍ୟଙ୍କର ଏକ ପରାମର୍ଶ ମନେ ପକାଇ ଦେଉଛି ଚାଣକ୍ୟ କହିଥିଲେ କାଳାତି କ୍ରମାନ୍ କାଳ ଏବଂ ଫଳମ୍ ପିଅତି ଅର୍ଥାତ୍ କର୍ତ୍ତବ୍ୟର ସମୟ ଟଳିଯିବା ପରେ ସମୟ ହିଁ ଏହାର ସଫଳତାକୁ ଶେଷ କରିଦେଇଥାଏ ଏବଂ ସେଥିପାଇଁ ସମୟର ସେହି ସୁଯୋଗକୁ ହାତଛଡ଼ା ହେବାକୁ ଦିଅନ୍ତୁନି ଏବେ କିଛି ସମୟ ପୂର୍ବରୁ ଅରୁଣଜୀ ଆପଣମାନଙ୍କୁ ସମ୍ବୋଧିତ କରୁଥିଲେ ସେ ଯାହା କହୁଥିଲେ ହିନ୍ଦୁସ୍ତାନର ଜୀବନରେ ବିଶ୍ୱ ଭିତରେ ଏପରି ଏକ ସୁଯୋଗ ପୂର୍ବରୁ କେବେ ଆସିନି ଆପଣଙ୍କ ଜୀବନରେ ମଧ୍ୟ ଏପରି ଅବସର ପୂର୍ବରୁ କେବେ ଆସିନଥିବ ଏ ମୌକା ହାତରୁ ଯିବାକୁ ଦିଅନ୍ତୁନି ମୁଁ ଆପଣମାନଙ୍କୁ ରାଷ୍ଟ୍ର ନିର୍ମାଣର ମୁଖ୍ୟ ଧାରାରେ ଯୋଡ଼ି ହେବା ଲାଗି ଆମନ୍ତ୍ରଣ ଜଣାଉଛି ଆପଣ ଭୁଲନ୍ତୁ ନାହିଁ ଯେ ଏହା ଏପରି ଏକ ପେସା ଯେଉଁ ପେସାରେ ସମାଜର ପୂର୍ଣ୍ଣ ଅର୍ଥ ବ୍ୟବସ୍ଥାକୁ ବଞ୍ଚାଇ ରଖିବା ସ୍ଥିର ରଖିବାର ସାମର୍ଥ୍ୟ ରହିଛି ମୁଁ ପୁଣି ଥରେ ଇନ୍ଷ୍ଟିଚ୍ୟୁଟ୍କୁ ଏହାର ଫାକଲ୍ଟିମାନଙ୍କୁ ଏବଂ ଏଠାରେ ଉପସ୍ଥିତ ସମସ୍ତ ଚାଟାର୍ଡ଼ ଆକାଉଣ୍ଟାଣ୍ଟ ମାନଙ୍କୁ ଆଇ ସିଏ ଆଇର ପ୍ରତିଷ୍ଠା ଦିବସରେ ଅନେକ ଅନେକ ଶୁଭକାମନା ଜଣାଉଛି ଆହୁରି ସାରା ଦେଶରେ ଆମର ଚାଟାର୍ଡ଼ ଆକାଉଣ୍ଟାଣ୍ଟ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଜଣାଉଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇ ଜୁଲାଇ ଦୁଇହଜାର ସତରର ନୂଆ ଦିଗ ନୂଆ ଗତି ନୂଆ ଉନ୍ମାଦନାରେ ଆସନ୍ତୁ ଆମେ ଚାଲିବାକୁ ଆରମ୍ଭ କରିବା ଏବଂ ଦେଶର ସାଧାରଣ ଜନତାଙ୍କୁ ସଚୋଟତାର ଉତ୍ସବ ସହିତ ଯୋଡ଼ିଛି